ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁମେ ଗୋଟେ ଏମିତି ମଣିଷ, ତୁମ ଆଖି ଆଗରେ କିଛି ବି ଖରାପ ହେଲେ ତୁମେ କେବେ ବି ଦେଖିପାରିବନି। ତୁମେ ଖରାପ କରିବା କଥା କେବେ ଚିନ୍ତା ବି କ'ଣ କରିବ? ତୁମେ ଗୋଟେ ଏମିତି ମଣିଷ, କିଏ ଯଦି କିଛି ଖରାପ କରେ ତୁମେ ନିଜକୁ କେବେ ବି ସମ୍ଭାଳିକି ସେ ଜାଗାରେ ରଖିପାରନି, ତାକୁ ସାଙ୍ଗେ ସାଙ୍ଗେ ଯାଇ ପ୍ରଶ୍ନ କର, ତୁମେ ଏମିତି ଭୁଲ ରାସ୍ତାରେ କାହିଁକି ଯାଉଛ? ସେ ଲୋକ ପଛେ ତୁମକୁ ଅପମାନିତ କରୁ, ହେଲେ ତାଙ୍କୁ ଠିକ୍ ରାସ୍ତାକୁ ଆଣିବାକୁ ଚେଷ୍ଟା କର। ତୁମେ ଜଣେ ବହୁତ ଭଲ ମଣିଷ, ଏମିତି ସବୁବେଳେ ହେଇକି ରହିବ ମୋର ସନ୍ତାନ। ଆଉ ତୁମେ ଖରାପ କରିବା କଥା କ'ଣ ଚିନ୍ତା କରିବ? ତୁମେ ଭାବୁଛ ଭୁଲ କାମ କରିକି ଭୁଲ ରାସ୍ତାରେ ଯାଇକି ଗୋଟେ ଭଲ ସୁନ୍ଦର ଘର ମୁଁ ତିଆରି କରିବି, ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ସେ ଭଲ ଘରେ ଭୁଲ ରାସ୍ତାରେ ଯାଇକି ଯେଉଁ ପଇସା ରୋଜଗାର କରିକି ତୁମେ ଏତେ ଭଲ ଘର କରିଥିବ, ସେ ଘରେ କ'ଣ ତୁମେ କେବେ ଖୁସିରେ ରହିପାରିବ? କେବେ ବି ତୁମେ ସେ ଘରେ ଖୁସିରେ ରହିପାରିବନି। ଯଦି ତୁମେ କଷ୍ଟ କରିକି ପଇସା ରୋଜଗାର କରିକି କିଛି ଗୋଟେ ଚାଳ ଘର ବି ଯଦି କରିଥିବ ନା, ସେ ଘରେ ତୁମେ ବହୁତ ଶାନ୍ତିରେ ରହିବ ଆଉ ତୁମକୁ ବହୁତ ଶାନ୍ତି ଲାଗିବ। ତୁମ ମନରେ ସବୁବେଳେ ଡର ଆସୁଛି ମୋର ସନ୍ତାନ। ଯେତେବେଳେ ଶନିବାର ହେଇଯାଉଛି ସେତେବେଳେ ତୁମ ମନରେ ବହୁତ କିଛି କଥା ଉଠୁଛି, ତୁମେ ଡରି ଯାଉଛ। ମଣିଷ ଯେତେବେଳେ ଭୁଲ କାମ କରେ ତାକୁ ଡର ହିଁ ଲାଗେ, କାହିଁକି ନା ଶନିଦେବଙ୍କୁ ସେ ଦାୟିତ୍ୱ ଦିଆଯାଇଛି, ଯିଏ ଭୁଲ କରିବ ଶନି ଠାକୁର ତାକୁ ଦଣ୍ଡ ଦେବେ। ଆଉ ତୁମେ କ'ଣ ପାଇଁ ଡରୁଛ? ତୁମେ ତ ଜଣେ ଭଲ ମଣିଷ। ଯଦି ତୁମ ମନରେ ସେମିତି ଭାବନା ଆସୁଛି, ତାହେଲେ ଶୁକ୍ରବାର ରାତିରୁ ତମେ ନାରାୟଣ ନାରାୟଣ ଜପ ଆରମ୍ଭ କରିଦିଅ। ଶନିବାର ବି ଜପ କରିବ, ଦେଖିବ ବିପଦ ତୁମ ପାଖ ମାଡ଼ିବନି ଆଉ ବିପଦ ସବୁ ଟଳିଯିବ। ତୁମେ ବହୁତ ଖୁସିରେ ରହିବ ମୋର ସନ୍ତାନ। ଏମିତି ସବୁବେଳେ ଈଶ୍ୱରଙ୍କ ଉପରେ ଭରସା ରଖି ଆଗକୁ ଚାଲ। ମୁଁ ଏସବୁ କଥା କାହିଁକି କହୁଛି ତୁମେ ବୁଝିପାରିବ। ତୁମେ ତ ଜଣେ ଭଲ ମଣିଷ। ମୁଁ କାହିଁକି କହିଲି ଭୁଲ ରାସ୍ତାରେ ଘର ଖଣ୍ଡେ ତିଆରି କରିକି ତୁମେ କ'ଣ କେବେ ଖୁସିରେ ରହିପାରିବ? ମୁଁ ଏଇଥିପାଇଁ କହୁଛି, ତୁମେ ସେ କାମ କେବେ କରିପାରିବନି। ସେଥିଲାଗି ମୁଁ ଏଇ କଥା ତୁମକୁ କହୁଛି ମୋର ସନ୍ତାନ। ତୁମେ ଏଥିରେ ମୋ ଉପରେ ଅଭିମାନ କରିବନି। ଇଏ ତୁମ ପାଇଁ ନୁହଁ, ଏ ସେଇ ମଣିଷମାନଙ୍କ ପାଇଁ ଯେଉଁମାନେ ପଇସା ଲୋଭୀ, ପଇସାକୁ ଭଲ ପାଆନ୍ତି, ପଇସା ଛଡ଼ା ତାଙ୍କୁ ପରିବାର କିଛି ଦିଶେନି। ଏ ସେଇ ମଣିଷଙ୍କ ପାଇଁ ମୁଁ କହୁଛି ମୋର ସନ୍ତାନ। ଜୀବନରେ ଆଗକୁ ଯିବାର ଅଛି ତ ସତ୍ୟ ମାର୍ଗରେ ଚାଲ, ଠିକ୍ କାମ କର, ଈଶ୍ୱରଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଆଜି ତୁମ ପାଖରେ କିଛି ନାହିଁ, ତୁମକୁ ଲୋକ ଛୋଟ କରିକି କହୁଛନ୍ତି, କାଲି ତୁମ ପାଖରେ ବହୁତ କିଛି ଜିନିଷ ଆସିବ। ମୁଁ ତୁମ ପାଖକୁ ପଠେଇବି ଶିରିଡ଼ିରୁ ମୋର ସନ୍ତାନ। ତୁମେ କେବେ ବି ଭୁଲ ମାର୍ଗ ବାଛନି। ଯେଉଁ ବି କଷ୍ଟ ଆସୁଛି ସେସବୁ କର୍ମ ଦ୍ୱାରା ହିଁ ହେଇଛି, ସେ କର୍ମଫଳ କଟିଯିବ। ତୁମେ ବହୁତ ଭଲରେ ରହିବ ମୋର ସନ୍ତାନ। କାଲି ତୁମେ ମୋ ମନ୍ଦିରକୁ ଆସିବ, ଆଉ ମୋ ମନ୍ଦିରକୁ ଆସିଲେ ସେ ଯେଉଁ ଫୁଲମାଳ ମୋ ମନ୍ଦିରରେ ବ୍ରାହ୍ମଣ ବାହାର କରୁଥିବେ, ତୁମେ ତାଙ୍କୁ ନେଇକି ତୁମ ଘରେ ରଖିବ, ତୁମର ବହୁତ ମଙ୍ଗଳ ହେବ, ତୁମେ ଖୁସିରେ ରୁହ।